ନମସ୍କାର, ମୁଁ ଅଶୋକ କୁମାର ନାୟକ, ବାସ୍କେଟବଲ୍ ପ୍ଲେୟାର। ଆନନ୍ଦର ଉଲ୍ଲାସର ପର୍ବ ବଡ଼ଦିନ, ବଡ଼ଦିନ କୋଣାର୍କ ତରଫରୁ ଆପଣମାନଙ୍କୁ ଓଡ଼ିଶାବାସୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର। ନମସ୍କାର, ମୁଁ ଗୋବିନ୍ଦ ପୋଦାର। ଆନନ୍ଦ ଉଲ୍ଲାସର ପର୍ବ ବଡ଼ଦିନ ଉପଲକ୍ଷେ କୋଣାର୍କ ଟିଭି ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ। ଆନନ୍ଦ ଉଲ୍ଲାସର ପର୍ବ ବଡ଼ଦିନ ଉପଲକ୍ଷେ କୋଣାର୍କ ଟିଭି ତରଫରୁ ସମସ୍ତ ଓଡ଼ିଆବାସୀଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା।